ଘର ପାଲଟିଲା ଶ୍ମଶାନ। ଗୋଟିଏ ରୁମ୍ରେ ଛଅ ମୃତଦେହ, ଝରକାରୁ ଦେଖାଯାଉଥିଲା। ଶୋଇଛନ୍ତି ସମସ୍ତେ, କିନ୍ତୁ ସେମାନେ ଘୋଡ଼ାଇ ହୋଇଥିଲେ ମୃତ୍ୟୁର କମ୍ବଳ। ବନ୍ଦ କୋଠରୀରେ ସେମାନେ ସବୁଦିନ ପାଇଁ ଶୋଇଯାଇଛନ୍ତି। ମୃତଦେହ ପାଖରେ ରହିଛି ଟାଙ୍ଗିଆ ଓ ଫାର୍ସା। ଏଭଳି ଘଟଣାକୁ ନେଇ ବଲାଙ୍ଗୀରରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ଦୁଃଖଦନ୍ତ, ବାପା ମା ତିନି ପୁଅ ଓ ଝିଅଙ୍କ ଜୀବନ ଯାଇଛି। ପାଟନାଗଡ଼ର ସହରପଡ଼ାର ଏ ଘର ହୋଇଛି ରକ୍ତରଞ୍ଜିତ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପୋଲିସ ବି ଛାନଭିନ୍ କରୁଛି। ପ୍ରାଇମେସି ଛଅ ଜଣ ଅଛନ୍ତି, ତାଙ୍କର ସାର୍ପ କଟିଂ ୱେପନ୍ରେ ଇଞ୍ଜୁରି ଅଛି, ତ ସେଥିରେ ମୁଁ ଯିବିନି, କାହିଁକି ଇନକ୍ୱେଷ୍ଟ ବି ଏବେ ହେବ, ତାପରେ ଆଉ ଜଣାପଡ଼ିବ। ପ୍ରାଇମେସି ମର୍ଡ଼ର ଜଣାପଡ଼ୁଛି, ତଥାପି ୱିଲ୍ ଇନଭେଷ୍ଟିଗେଟ୍ ଅଲ୍ ଦ ଆସ୍ପେକ୍ଟ। ଆମେ ସବୁ ଆଙ୍ଗଲରୁ ଦେଖିବା, ଅର୍ ଡିସ୍ପ୍ୟୁଟ୍ ଥିବ, ମନି ଆଙ୍ଗଲ ଅଛି, ଯେଉଁ ବି ଥିବ, ଆମେ ସବୁ ଆଙ୍ଗଲରୁ ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଥିବ, ତ ସେ ଆଙ୍ଗଲ କରିକି ଆମେ ସବୁ ଚେକ୍ କରିବୁ। ନାଇଁ, ଯେବେତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଅଛନ୍ତି, ଆମର ଡଗ୍ ସ୍କ୍ୱାଡ୍ ବି ପହଞ୍ଚୁଛି, ତ ଆଉ କାମ ଚାଲିଛି ସ୍ପଟ୍ରେ, ସବୁ ଜିନିଷ ଆମେ ସିଜ୍ କରିବୁ। ହଁ, ଘଟଣାସ୍ଥଳକୁ ମୁଁ ଅଧ୍ୟୟନ କରି ଦେଖୁଛି କ'ଣ ହେଇଛି ଘଟଣା। ଏଇଟା ନିଶ୍ଚିତ ଭାବରେ କୌଣସି ମର୍ଡ଼ର ହେଇଛି, କ'ଣ କେଉଁ ତା'ର କାରଣ ସବୁ ଦିଗରୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ମୁଁ ନିଜେ ଏଠି ରହିକରି ଇଏ ଇନଭେଷ୍ଟିଗେସନ୍କୁ ତ୍ୱରାନ୍ୱିତ କରୁଛି, ଆଉ ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ବଡ଼ ଅଫିସରଙ୍କୁ ମଧ୍ୟ କୁହା ହେଇଛି, ଆମେ ଅତି ଶୀଘ୍ର ଦେଖୁଛୁ କ'ଣ ହେବ। ମୃତକ ହେଲେ ବୁଲୁ ଜାନି ଓ ତାଙ୍କ ପରିବାର। ଦଶ ବର୍ଷ ଧରି ଗାଁରେ କରୁଥିଲେ ମହୁ କାରବାର। ମଙ୍ଗଳବାର ରାତିରେ ମଧ୍ୟ ପରିବାରରେ ଗଣ୍ଡଗୋଳ ହୋଇଥିଲା। ସକାଳୁ ଘର କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସନ୍ଦେହ ହୋଇଥିଲା, ଆଉ କବାଟ ଖୋଲିବା ପରେ ଯାହା ଦେଖିଥିଲେ ତାକୁ ସହଜରେ ବିଶ୍ୱାସ କରିପାରିନଥିଲେ। କ'ଣ ହେଲା, ସବୁ ଦିନ ତ ମନେ ମଦ ପାନ ଆଣିକରି ପିଆ ବି କରସ, ଲଡ଼ା କିଲ୍ଲା କରସ, ଦିନେ କଟାଇ ଜାଣିବ କାଁ ଆଜ୍ଞା। ଆମେ ବୁଢ଼ୀ ପୁରୁ 8 ବାଜେ ଖାଇକରି ଆମେ ଶୁଇସୁଁ, ଆରୁ ମାନେ ତ 9-10 ବଜେ ଯକାଯେ ମଦ ପାନ ପିଇବେ, 11 ବାଜେ ଶୁଇସୁଁ। ଆମେ ନି ଜାଣି ଆମେ ଶୁଇ ପଡ଼ିଥିଲୁ। ନାଇଁ, ତାଙ୍କର ତ ଝମଲା ବାଜିନି ହୁଏ, ତାଙ୍କର ଲଡ଼ା କିଲ୍ଲା ସବୁବେଳେ କିଏ ଆଉଥିଲା ଝଗଡ଼ା ହେବା। ହଁ, ତାଙ୍କର 6 ଗୋଟେ ଡେଡ୍ ବଡ଼ିର ହେଡ୍ ଇଞ୍ଜୁରି ଅଛି। ଇଞ୍ଜୁରି କେମିତି ହେଇଛି ସେଇଟା ତ ଆପଣଙ୍କ ଫରେନ୍ସିକ୍ ଟିମ୍ କହିପାରିବେ, ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଲାଗୁଛି ଇଟ୍ ମାଇଟ୍ ବି ଏ କେସ୍ ଅଫ୍ ମର୍ଡ଼ର। ନାଇଁ, ଗୋଟେ ଟାଙ୍ଗିଆ ତ ପଡ଼ିଛି, ବଟ୍ ସେଇଟା ସିଓର ନୁହଁ ସେଥିରୁ କ'ଣ କିଛି ହେଇଛି କି ନାହିଁ, ଯେହେତୁ ସେଇଟା ଫରେନ୍ସିକ୍ ଟିମ୍ ହିଁ କହିପାରିବେ। ଏକାଥରେ ପରିବାରର 6 ଜଣଙ୍କ ମୃତ୍ୟୁ। ପାରିପାର୍ଶ୍ୱିକ ସ୍ଥିତି କହୁଛି ସେମାନଙ୍କୁ କରାଯାଇଛି ହତ୍ୟା। ତେବେ କିଏ ମାରିଲା ସେମାନଙ୍କୁ? ସମସ୍ତଙ୍କ ଉପରେ କ'ଣ ପାଇଁ ଥିଲା ଆକ୍ରୋଶ? ହତ୍ୟା ପଛରେ ଶତ୍ରୁତା, ଗୁଣିଗାରେଡ଼ି ନା ପାରିବାରିକ କଳହ? ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ। ପାଟନାଗଡ଼ରୁ ତରୁଣ ସାହୁ ଓ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।